ସରିଯାଇଛି ଟ୍ରାଫିକ୍ର କୋହଳ ନିୟମ। ତେବେ ଏଇଦିନ ଆରମ୍ଭ ହେବାକୁ ଯାଉଛି ଟ୍ରାଫିକ୍ର କଠୋର ନିୟମ। ତେବେ ଏ ଖବର ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ଆପଣମାନେ ଜଲ୍ଦି ଭିଡ଼ିଓଟି ଦେଖି ଜାଣିନିଅନ୍ତୁ କେଉଁ ଦିନଠୁ ଲାଗୁ ହେବ ଏ ନିୟମ ଏବଂ କ'ଣ କ'ଣ ସବୁ କଠୋର ନିୟମର ବ୍ୟବସ୍ଥା ଅଛି ଏବଂ କେମିତି କଟିବ ଜୋରିମାନା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଭଦ୍ରକ ଟିଭି ଚ୍ୟାନେଲରେ ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହ ପାଖରେ ଆସୁଥିବା ଅଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପୁଣି ଆଗଭଳି କଠୋର ହୋଇଯିବ ଟ୍ରାଫିକ୍ର ନିୟମ। ତେବେ ତିନି ମାସ ଧରି ବନ୍ଦ ହୋଇଥିବା ଏହି ଟ୍ରାଫିକ୍ ନିୟମ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି, ଯେଉଁଥିରେ କି ଚଳିବ ନାହିଁ ଚାଳକମାନଙ୍କର ମନମାନି। ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି, ଟ୍ରାଫିକ୍ ରୁଲ୍ ନ ମାନନ୍ତି ଏବଂ ଲାଇସେନ୍ସ ପତ୍ର ଯାହା ପାଖରେ ନଥାଏ ତେବେ ସେ ମୋଟା ଅଙ୍କରେ ଟଙ୍କା ତଣ୍ଡିବେ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅବଧି ଶେଷ ହେବା ପରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ ଦେବେ, ତା ସହ ଜେଲ୍ ଦଣ୍ଡ ବି ହୋଇପାରେ। ଅନ୍ୟପକ୍ଷରେ ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ନୂଆ ଟ୍ରାଫିକ୍ ନିୟମକୁ କୋହଳ କରିବା ସହ ଆବଶ୍ୟକତା କାଗଜପତ୍ର ପ୍ରସ୍ତୁତ କରିବାକୁ 3 ମାସ ସମୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନୂଆ ନିୟମ ଲାଗୁ ହେବାର 2 ମାସ ମଧ୍ୟରେ ଅର୍ଥାତ୍ ନଭେମ୍ବର 1 ତାରିଖର ସୁଦ୍ଧା ଜୋରିମାନା ବାବଦକୁ ଆଦାୟ ହୋଇଛି 1,05,00,000 ଟଙ୍କା। ତେବେ ବଡ଼ କଥା ହେଉଛି କି ନୂଆ ମୋଟରଯାନ ଆଇନ ଆସିବା ପରେ କମିଛି ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ଏ ଖବରଟିକୁ ବହୁମାତ୍ରାରେ ସେୟାର କରିବା ସହିତ ଆପଣମାନେ ମଧ୍ୟ ଟ୍ରାଫିକ୍ ନିୟମ ମାନନ୍ତୁ। ତେବେ ଭିଡ଼ିଓକୁ ସେୟାର କରନ୍ତୁ, ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆମ ଚ୍ୟାନେଲକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛୁ, ଧନ୍ୟବାଦ।